ନମସ୍କାର। ମୋ ନାଁ ଇନ୍ଦ୍ର ବାବୁ କବାସୀ, ସହାୟକ ଶିକ୍ଷକ, ପାମଗେଟା ପ୍ରାଥମିକ ବିଦ୍ୟାଳୟ। ଆଜି ଆମେ ଜଣା ଅଜଣା ପାଠ ତୃତୀୟ ଶ୍ରେଣୀର ଜଣା ଅଜଣା ବହିରୁ ଆମ ଜିଲ୍ଲା ସମ୍ବନ୍ଧରେ ପାଠ ପଢ଼ିବା। ପ୍ରଥମେ ମୁଁ କହିବାକୁ ଚାହୁଁଛି, ଆମ ଭାରତବର୍ଷ ବା ଆମ ଦେଶର ନାମ ଭାରତବର୍ଷ। ସେଇ ଭାରତ ଦେଶରେ କେତୋଟି ରାଜ୍ୟ ଭିତରୁ ଆମ ଓଡ଼ିଶା ମଧ୍ୟ ଗୋଟିଏ ରାଜ୍ୟ ଅଟେ। ସେଇ ଓଡ଼ିଶା ରାଜ୍ୟରେ ଆମ ଜିଲ୍ଲା ଅବସ୍ଥିତ। ଚାଲନ୍ତୁ ଜାଣିବା, ଆମ ଦେଶର କେଉଁ ଭାଗରେ ଆମ ରାଜ୍ୟ ଅବସ୍ଥିତ, ଆମ ରାଜ୍ୟର କେଉଁ ଭାଗରେ ଆମ ଜିଲ୍ଲା ଅବସ୍ଥିତ। ଚାଲନ୍ତୁ ପ୍ରଥମେ ଜାଣିବା କିଛି ମାନଚିତ୍ରରୁ। ପ୍ରଥମେ ଦେଖିବା ଏଇ ମାନଚିତ୍ର, ଯାହାକି ଆମ ଭାରତ ଦେଶର ମାନଚିତ୍ର ଅଟେ। ଏଇ ମାନଚିତ୍ରରେ ଆମ ରାଜ୍ୟ ସହିତ କେତୋଟି ଅନ୍ୟ କେତୋଟି ରାଜ୍ୟ ମଧ୍ୟ, ସମୁଦାୟ 28ଟି ରାଜ୍ୟ ଅଛି, ଯାହାକୁ ନେଇ ଭାରତବର୍ଷ ଗଠିତ ବା ଆମ ଦେଶ ଗଠନ ହୋଇଛି। ଚାଲନ୍ତୁ ଜାଣିବା ସେଇ ରାଜ୍ୟମାନଙ୍କ ଭିତରୁ ଆମ ରାଜ୍ୟ ବିଷୟରେ। ଆମ ରାଜ୍ୟର ନାମ ହେଉଛି ଓଡ଼ିଶା, ଯାହାକି ଭାରତବର୍ଷର ପୂର୍ବ ଦିଗରେ ଅବସ୍ଥିତ। ଚାଲନ୍ତୁ ଆମ ରାଜ୍ୟ ବିଷୟରେ ଏବଂ ଆମ ଜିଲ୍ଲା ବିଷୟରେ ଜାଣିବା। ମାନଚିତ୍ରରେ ଦେଖିଲେ ଜଣାପଡ଼ୁଛି, ଏହି ସମ୍ପୂର୍ଣ୍ଣ ଚିତ୍ରଟି ହେଉଛି ଆମ ଓଡ଼ିଶା ରାଜ୍ୟ। ଏହା ବ୍ୟତୀତ ଏହାର ପୂର୍ବ ଦିଗରେ ବଙ୍ଗୋପସାଗର ବା ଯାହା କୁହାଯାଏ ଭାରତ ମହାସାଗର ବୋଲି। ଏହାର ପଶ୍ଚିମ ଦିଗରେ ଦେଖିବା ଛତିଶଗଡ଼ ରାଜ୍ୟ ଏବଂ ପୂର୍ବ ଦିଗରେ ଦେଖିବା ପଶ୍ଚିମବଙ୍ଗ ରାଜ୍ୟ, ଏହା ବ୍ୟତୀତ ଝାଡ଼ଖଣ୍ଡ ରାଜ୍ୟ ଅବସ୍ଥିତ। ଏହାର ଦକ୍ଷିଣ ଦିଗରେ ଦେଖିବା ଛତିଶଗଡ଼ ରାଜ୍ୟ ଅବସ୍ଥିତ ଏବଂ ଏହାର ପୂର୍ବ, ସାମାନ୍ୟ ପୂର୍ବ ବା ସମୁଦ୍ର କୂଳକୁ ଯଦି ଯିବା, ତାହେଲେ ଦେଖିବା ଆନ୍ଧ୍ରପ୍ରଦେଶ ରାଜ୍ୟ ଅବସ୍ଥିତ। ଚାଲନ୍ତୁ ବର୍ତ୍ତମାନ ଆମ ରାଜ୍ୟ ଭିତରେ ଆମ ଜିଲ୍ଲାର ଦେଖିବା। ଆମ ଜିଲ୍ଲା 30ଟି ଜିଲ୍ଲା ମଧ୍ୟରୁ ଆମ ଜିଲ୍ଲା ହେଉଛି ଗୋଟିଏ, ଯାହା ହେଉଛି ମାଲକାନଗିରି ଜିଲ୍ଲା ବା ଯାହାକି ଓଡ଼ିଶା ରାଜ୍ୟର ଦକ୍ଷିଣ ଭାଗରେ ଅବସ୍ଥିତ। 1992 ମସିହାରେ ଆମ ମାଲକାନଗିରି ଜିଲ୍ଲାଟି ଗଠିତ ହୋଇଛି। ଚାଲନ୍ତୁ ଏବେ ଜାଣିବା ମାଲକାନଗିରି ଜିଲ୍ଲାର ବିଷୟରେ। ପ୍ରଥମେ ଦେଖିବା ଆମ ଜିଲ୍ଲା ବା ମାଲକାନଗିରି ଜିଲ୍ଲା, ଯାହାକି ରାଜ୍ୟର ଦକ୍ଷିଣ ଭାଗରେ ଅବସ୍ଥିତ। ଏହାକୁ ଲାଗି କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ରାୟଗଡ଼ା ଜିଲ୍ଲା, କଳାହାଣ୍ଡି, ଅନ୍ୟାନ୍ୟ ଜିଲ୍ଲା ଗୁଡ଼ାକ ଅବସ୍ଥିତ। କିନ୍ତୁ ସେଇ ଜିଲ୍ଲାମାନଙ୍କ ମଧ୍ୟରୁ ଆମ ମାଲକାନଗିରି ଜିଲ୍ଲା କିଛି ମାତ୍ରାରେ ଭିନ୍ନ ଅଟେ, କାରଣ ଏହା ଗୋଟିଏ ଆଦିବାସୀ ବହୁଳ ଜିଲ୍ଲା ଅଟେ। ଏହି ଆଦିବାସୀ ବହୁଳ ଜିଲ୍ଲା ମଧ୍ୟରୁ ସାତ ପ୍ରକାରର ଆଦିବାସୀ ଲୋକ ବସବାସ କରନ୍ତି। ଏହି ଜିଲ୍ଲାକୁ ଲାଗି ଏହାର ପୂର୍ବ ଦିଗରେ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମ ଦିଗକୁ ଯଦି ଦେଖିବା, ଛତିଶଗଡ଼ର କିଛି ଜିଲ୍ଲା ଏବଂ ତେଲେଙ୍ଗାନା ରାଜ୍ୟର କିଛି ଜିଲ୍ଲା ଗୁଡ଼ାକ ମିଶିକି ଅଛି। ଏହି ଜିଲ୍ଲାର ମୁଖ୍ୟ ସହର ବା ମୁଖ୍ୟ ସଦର ମହକୁମା ହେଉଛି ମାଲକାନଗିରି ସହର। ଏହା ବ୍ୟତୀତ ଏହି ଜିଲ୍ଲାରେ ସାତଟି ପଞ୍ଚାୟତ ସମିତି ବା ବ୍ଲକ ଗଠିତ ହେଇଛି। ସାତଟି ବ୍ଲକ ମଧ୍ୟରୁ ଗୋଟିଏ ହେଲା ମାଲକାନଗିରି, ମାଥିଲି, ଖଇରପୁଟ, କୁମୁଲଗୁମା, କୋରକୋଣ୍ଡା, କାଲିମେଳା ଏବଂ ପଡ଼ିଆ। ଏହି ସାତଟି ବ୍ଲକ ନେଇ ମାଲକାନଗିରି ଜିଲ୍ଲା ଗଠିତ। ଏହା ବ୍ୟତୀତ ଜାଣିବା, ଏହି ଜିଲ୍ଲାର ଉଭୟ ଦୁଇ ପାର୍ଶ୍ୱରେ ବା ଏଇ ଯେଉଁ ସୀମା ଅଞ୍ଚଳ ଗୁଡ଼ା ଦେଖିବା, ଏହି ସୀମା ଦେଇ ଦୁଇଟି ନଦୀ ପ୍ରବାହିତ ହେଉଛି, ଯାହାକି ଚିରସ୍ରୋତା ନଦୀ ଗୁଡ଼ା ଅଟେ, ଯେଉଁ ନଦୀ ଗୁଡ଼ାକ ବର୍ଷ ସାରା ପାଣି ବହି ଚାଲିଥାନ୍ତି। ଏଇ ଦୁଇଟି ନଦୀର ନାମ ହେଉଛି, ଗୋଟିଏ ନଦୀ ହେଲା କାବେରୀ ନଦୀ, ଯାହାକି ଜିଲ୍ଲାର ପଶ୍ଚିମ ଭାଗରେ ଅବସ୍ଥିତ। ଆଉ ଗୋଟିଏ ନଦୀ ହେଲା ସିଲେରୁ ନଦୀ, ଯାହାକି ଜିଲ୍ଲାର ପୂର୍ବ ଭାଗରେ ଅବସ୍ଥିତ। ଏଇ ଦୁଇଟି ନଦୀ ହିଁ ମାଲକାନଗିରି ଜିଲ୍ଲାକୁ ଅନ୍ୟ ରାଜ୍ୟ ଠାରୁ ଅଲଗା କରୁଛନ୍ତି। ଏହା ବ୍ୟତୀତ ଏଇ ମାଲକାନଗିରି ଜିଲ୍ଲାରେ କେତୋଟି ମୁଖ୍ୟ ପର୍ବ ପର୍ବାଣି ହେଉଛି, ଯେଉଁଗୁଡ଼ାକ ନାମ ହେଲା, ଗୋଟିଏ ହେଲା ବଡ଼ଯାତ୍ରା, ଆଉ ଅନ୍ୟ ପର୍ବ ହେଲା ଚୈତ ପର୍ବ। ଏହା ବ୍ୟତୀତ ଦଶହରା, ଗଣେଶ ପୂଜା, ଅନ୍ୟାନ୍ୟ କେତେ ପ୍ରକାର ଭିନ୍ନ ଧର୍ମର ଲୋକମାନେ ନିଜ ନିଜର ପର୍ବପର୍ବାଣି ପାଳିଥାନ୍ତି। ଏହା ବ୍ୟତୀତ ଏଠାରେ ଦେଖିବା, ଏ ଜିଲ୍ଲାରେ ବହୁତ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ପ୍ରଥମତଃ ଏହି ଜିଲ୍ଲାର ମୂଳ ନିବାସୀ ହେଲେ ଆଦିବାସୀ। ଏହା ବ୍ୟତୀତ ବଙ୍ଗୀୟ ଶରଣାର୍ଥୀ ଅଛନ୍ତି କିଛି ମାତ୍ରାରେ ଓ ପଡ଼ୋଶୀ ରାଜ୍ୟରୁ କିଛି ଲୋକ ମଧ୍ୟ ଆସି ବସବାସ କରୁଛନ୍ତି। ଏହା ଥିଲା ମାଲକାନଗିରି ଜିଲ୍ଲାର ମୁଖ୍ୟ ବିଷୟବସ୍ତୁ।